ହାଇ ଫ୍ରେଣ୍ଡସ୍, ଆରବି ଷ୍ଟଡି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଏକ ନୂତନ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ନଦୀ କୂଳରେ କେଉଁ ସହର ଅବସ୍ଥିତ, ସେହି ବିଷୟରେ ଆଜିର ଭିଡ଼ିଓଟି ରହିବ। ହୁଏତ ଆପଣମାନେ ଏହି ବିଷୟରେ କିଛି ଜାଣିଥିବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ଟିକେ ନଲେଜକୁ ମନେ ପକାଇ ଦେବା ପାଇଁ। ଆପଣଙ୍କ ଆଶା ଆସ୍ଥା ସହର, ଏହା ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। କଟକ ସହର ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ। ଗୁମଦୁର ସହର, ଏହା ବଂଶଧାରୀ ନଦୀ କୂଳରେ ଅବସ୍ଥିତ। ଝାରସୁଗୁଡ଼ା, ଏହା ଇବ୍ ନଦୀ କୂଳରେ ଅବସ୍ଥିତ। ନବରଙ୍ଗପୁର ଇନ୍ଦ୍ରାବଣୀ ନଦୀ କୂଳରେ ଅବସ୍ଥିତ। ବରଗଡ଼ ବୁଢ଼ାବାଳାଙ୍ଗ ନଦୀ କୂଳରେ ଅବସ୍ଥିତ। ବୁର୍ଲା ମହାନଦୀ କୂଳରେ ଅବସ୍ଥିତ। ଭରବ ସହର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ରାଉରକେଲା ସହର କୋଏଲ ନଦୀ କୂଳରେ ଅବସ୍ଥିତ। ସୁନ୍ଦରଗଡ଼ ସହର ଇବ୍ ନଦୀ କୂଳରେ ଅବସ୍ଥିତ। ଆନନ୍ଦପୁର ବୈତରଣୀ ନଦୀ କୂଳରେ ଅବସ୍ଥିତ। କେନ୍ଦ୍ରାପଡ଼ା ଗୋବରୀ ନଦୀ କୂଳରେ ଅବସ୍ଥିତ। ଚୌଦ୍ୱାର ବିରୂପା ନଦୀ କୂଳରେ ଅବସ୍ଥିତ। ତାଲଚେର କାହାଣୀ ନଦୀ କୂଳରେ ଅବସ୍ଥିତ। ପାରଳାଖେମୁଣ୍ଡି ମହେନ୍ଦ୍ର ତନୟା ନଦୀ କୂଳରେ ଅବସ୍ଥିତ। ବାରିପଦା କଳଙ୍ଗ ନଦୀ କୂଳରେ ଅବସ୍ଥିତ। ବୌଦ୍ଧ ମହାନଦୀ କୂଳରେ ଅବସ୍ଥିତ। ବ୍ରଜରାସେର ଇବ୍ ନଦୀ କୂଳରେ ଅବସ୍ଥିତ। ଯାଜପୁର ବୈତରଣୀ ନଦୀ କୂଳରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିଲେ କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ମତାମତ ଜଣାଇବେ। ଆପଣଙ୍କ ପ୍ରଶ୍ନ, ସୋନପୁର ସହର ଏବଂ ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଧନ୍ୟବାଦ।